ସମାଜରେ କିନ୍ନରଙ୍କ ଅବସ୍ଥା ଏବେ ଅତ୍ୟନ୍ତ ଶୋଚନୀୟ। ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଏମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଏଠାରେ ତୃତୀୟ ଲିଙ୍ଗିକ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଅଧାରୁ ଅଧିକ କିନ୍ନର ଏବେ ଭିକ୍ଷାବୃତ୍ତି କରି ଚଳୁଛନ୍ତି। କିଛି ଜଣ ସରକାରୀ ସୁବିଧା ପାଇଥିଲେ ହିଁ ଏବେ ବି କିଛି କିନ୍ନର ସେ ସବୁରୁ ବଞ୍ଚିତ ଅଛନ୍ତି। ଏଥିପାଇଁ ଜିଲ୍ଲା କିନ୍ନର ସଂଗଠନର ପୂର୍ବତନ ସଭାପତି ଚିଂଚି ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାର ଏବଂ ଜିଲ୍ଲା ପ୍ରଶାସନ ନିକଟରେ ସେମାନଙ୍କୁ ସହାୟତା ଯୋଗାଇବା ପାଇଁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଦୃଷ୍ଟି ଏମାନଙ୍କ ଉପରେ ପଡ଼ିବ ଆଉ ଏମାନେ ଅନ୍ୟମାନଙ୍କ ଭଳି ସମାଜରେ ଚଳିପାରିବେ। ସରକାରଙ୍କ ପାଖରେ ଏହା ଦାବି ରଖୁଛୁ ଯେ କିଛି ଜଣ ତ ଆମ କିନ୍ନର ଭଉଣୀମାନେ କର୍ମନିଯୁକ୍ତି ପାଇଛନ୍ତି, ଆଉ କିଛି ଜଣ କିନ୍ନର ଭଉଣୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସହାୟତା ମାନେ ବହୁତ ଦୂରରେ, ସେମାନେ କୌଣସି ସରକାରୀ ସହାୟତା ପାଇନାହାନ୍ତି। ସେଥିପାଇଁକା ସେମାନେ ବେଗିଂ କରୁଛନ୍ତି, ଏ ହାଟ ବଜାର କଲେକ୍ସନ୍ କରୁଛନ୍ତି, ଯେଉଁଥିପାଇଁ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ କିଛି ମାନେ ତାଙ୍କୁ ଅସୁବିଧା ଏ ସାମ୍ନା କରିବାକୁ ପଡ଼ୁଛି। ଦାବି ଯେ ଆଉ ଯେଉଁମାନେ ପାଠ ପଢ଼ିନାହାନ୍ତି ଅଶିକ୍ଷିତ, ସେମାନଙ୍କୁ ସରକାରୀ ଯେଉଁ ଇଏ ତରଫରୁ ଲୋନ୍ ମିଳୁ, ସେମାନେ ଯାହାକି ବ୍ୟବସାୟ କରିକି ସ୍ୱାଭିମାନର ସହ ବଞ୍ଚି ପାରିବେ। ମାଲକାନଗିରିରୁ ଆଶିଷ ସାହୁ, କୋଣାର୍କ ନ୍ୟୁଜ୍।